ଅର୍ଗସ୍ ଓଡ଼ିଶାର ତୃଣମୂଳ ସ୍ତରର ନିଚ୍ଛକ ସତ୍ୟର ପ୍ରତିନିଧି ଆପଣଙ୍କ ଅଙ୍ଗେ ନିଭା କଥା ହିଁ ନିରାଟ ସତ ଜଗୁଆଳି ମିଡ଼ିଆର ପ୍ରାଚୀର ଭାଙ୍ଗି ବରାଦୀ ମିଡ଼ିଆର ଚକ୍ରବ୍ୟୁହ ବେଦୀ ଆମେ ହେବୁ ଆପଣଙ୍କ ସ୍ୱର ଆପଣମାନେ ମୋ ସହ କଥା ହୁଅନ୍ତୁ ଲାଇଭ୍ 8093954142ରେ ମେସେଜ୍ ପଠାନ୍ତୁ ଆମେ ପହଞ୍ଚିବୁ ଆପଣଙ୍କ କଥା ଓ ବ୍ୟଥାର ହେବୁ ପ୍ରତିନିଧି କାରଣ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ ଆମର ବିଶେଷ କାର୍ଯ୍ୟକ୍ରମ ଜନ ଅଭିଯୋଗ ପ୍ରତି ଶନିବାର ରାତି 8:30ରେ